ମିଡ଼ିଆର ରାଙ୍କିଙ୍ଗ 166, ଅଲ୍ ଅଲ୍ ୱାର୍ଲଡରେ 166 ର୍ୟାଙ୍କରେ ଅଛି। ଆପଣ ଆଜି ନ୍ୟୁଜ୍ କରିଦିଅନ୍ତୁ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ, କାଲି ଆପଣ ଆରେଷ୍ଟ ହେଇଯିବେ। କିଏ ଆପଣଙ୍କ ପିଠିରେ ପଡ଼ିବେନି। ଦୟା ବାଧ୍ୟ ହେଇକି ଆପଣ ନ୍ୟୁଜ୍ ଡିଲିଟ୍ କରିବେ। ଏ ଦେଶର ପ୍ରକୃତ ରାଜା କିଏ ଜାଣିଛନ୍ତି ଆପଣ? ଯାଉ ଭାବୁଛନ୍ତି ଏଇଟା ଗଣତନ୍ତ୍ର ଶାସନ ଚାଲିଛି। ବହୁତ କିଛି କଥା ଅଛି, ଯୋଉଟା ଖୋଲିବ ମାନେ ମହାଭାରତ ହବ। ଏ ଦେଶର ଗଣତନ୍ତ୍ର ଶାସନ ଚାଲିଛି ବୋଲି ଆପଣ ଭାବୁଛନ୍ତି? ଏ ଦେଶର ରାଜ ଶାସନ ଚାଲିଛି। ରାଜା ହଉଛନ୍ତି ଆଦାନୀ, ଆମ୍ବାନୀ। ତାଙ୍କ ଅଧୀନରେ ସରକାର ଆସୁଛି। ତାଙ୍କ ଇଚ୍ଛା ଅନୁସାରେ ଆଇନ କାନୁନ ଏଠି ପରିବର୍ତ୍ତିତ ହେଉଛି। ତାଙ୍କ ଇଚ୍ଛା ଅନୁସାରେ ବିଲ୍ ପାସ୍ ହେଉଛି। ତାଙ୍କୁ ସୁହେଇଲା ଭଳିଆ ବିଲ୍ ପାସ୍ ହେଉଛି। ସିଏ ଯୁଆଡ଼େ ପଇସା ଢାଳିବେ, ସେ ପାର୍ଟି ଜିତିବ, ସିଓର। ଆପଣ କହିଦେବେ, ଆମେ ଦେଶପ୍ରେମୀ, ଆମେ ଅମକେ ସମକେ, ଆମେ ଆମରି ହାତରେ ଶାସନ ଡୋରି, ଆମରି ନାଁରେ ଆମେ ନାଉରି। ଏ କେବଳ କାନକୁ ଶୁଣିବାକୁ ଭଲ ଲାଗେ। ରିଅଲିଟି ବହୁତ କିଛି ଅଛି ତା ଭିତରେ। ଅନେକ ପେଡ଼ି ଅଛି, ଯୋଉଟା ମୁଁ ଜାଣି ଶୁଣିକି ଖୋଲୁ ନାହିଁ। ଆଜି ନ୍ୟୁଜ୍ କରନ୍ତୁ, 10 ମିନିଟ୍ ଭିତରେ ଆପଣ ଆରେଷ୍ଟ ହେବ। ସାମ୍ବାଦିକ ସଂଘ ସବୁ, ବିଭିନ୍ନ ସଂଘ ସବୁ କାମ କରୁଛି। କେତେଟା ସାମ୍ବାଦିକ ଆସିବେ, ଆପଣଙ୍କ ପାଇଁ ଠିଆ ହେବେ, ମୋତେ କୁହନ୍ତୁ? ସେଇଥିପାଇଁ ସଂଘଠୁ ଦୂରେଇ ଯାଉଛି ମୁଁ। ଯେତେବେଳେ ଲଢ଼ିବାକୁ ପଡୁଛି, ଏକା ଲଢୁଛ, ଆଉ ସେଠି ସଂଘର ଆବଶ୍ୟକତା କ'ଣ ଅଛି? ସଂଘ କ'ଣ ଖାଲି ରହିଛି କେବଳ ଚିକେନଟେ କରିବ, ଫିଷ୍ଟଟେ କରିବ, ମଟନଟେ କରିବ, ଖାଇବ, ପିଇବ, ବୁଲାବୁଲି କରିବ, ଏତିକି ପାଇଁ? ଏବେ ସଂଘଠୁ ଦୂରେଇ।